ନା ରୁଦ୍ରନାରାୟଣ ବିଶ୍ୱାଳ। ଘର ପୁରୀ ସୁଦର୍ଶନ ନଗର ବଡ଼ ସଂଘ। ଏଇଟା ଗୋଟେ କୁନି ରଥ ଜଗା ନନ୍ଦିଘୋଷ। ଦୀର୍ଘ 4 ବର୍ଷ ଧରି ମୁଁ ତିଆରି କରିସାରିଲିଣି। ପହରଦିନ ପହରଦିନ ନୁହଁ ତ 3-4 5 ଦିନ ପୂର୍ବରୁ। ଆଜ୍ଞା 6ଟା ଅଛି ଏଥିରେ ଦେଖନ୍ତୁ। ବଡ଼ ରଥ ଅଛି, ସେ ବଡ଼ ରଥରେ କେତେ ବଡ଼ ଲୋକ ହିଁ ଭିଡ଼ିବେ ନା, ଛୋଟ ପିଲାଙ୍କୁ ତ ପୁରେଇବେନି। ଛୋଟ ପିଲା ନ ପୁରେଇଲେ ମୁଁ ଗୋଟେ କୁନି ରଥ କରିଛି, ବଡ଼ ଲୋକ ତ କେହି ଭିଡ଼ିବେନି, ଆଗ୍ରହ ହେବେନି। ଛୋଟ ଲୋକଙ୍କ ପିଲା କହିବେ, ତାଙ୍କର ବି ଭକ୍ତି ଅଛି, ତାଙ୍କର ବି ଭକ୍ତି ଅଛି ଜଗନ୍ନାଥଙ୍କ ଭିଡ଼ିବା ପାଇଁ, ତ ସିଏ ବି ଜଗନ୍ନାଥଙ୍କ ଏଇଟା ନେଇକି ଯିବେ। ଆଜ୍ଞା ଆମ ଆଉ ଥରେ ଯାଉଛି ନନ୍ଦୀ ଆଗ ବଳଭଦ୍ର ରଥ ମୋ ଭାଇଙ୍କ ରଥ, ଆମ ସାହିର ଜଣେ ଭାଇ ଅଛନ୍ତି। ମୋର ବି ରଥଟା ବହୁତ ଖୁସି ଲାଗୁଛି। ଆଜ୍ଞା ଟାଣୁଛନ୍ତି, କହୁଛନ୍ତି ଭଲ ରଥ ହେଇଛି, ବହୁତ ଭଲ ହେଇଛି ସେମିତି କହୁଛନ୍ତି। ଭବିଷ୍ୟତରେ ସବୁ ଲୋକଙ୍କ ମଙ୍ଗଳ ହଉ, ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ମାର୍ଗ ଦର୍ଶନ କରନ୍ତୁ, ପୁରା ଜଗତର କଲ୍ୟାଣ ହଉ। ଆଉ ମୋ ପାଠ ପଢ଼ିବା ପାଇଁ ବି ମୁଁ ମାଗେ। ଆଜ୍ଞା ମୁଁ ସେଇଠୁ ଟାଣିକି ଆସୁଛି ଏଇନେ ସୁଦର୍ଶନ ନଗର ଆମ ଘରଠୁ ଏଇନେ ଗୁଞ୍ଚା ମନ୍ଦିର ଯାଏ ଆସିକି ଫେରୁଛୁ ଏଇନେ ଘରକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।